ଆଜି ସକାଳୁ ମଣିଷ କାମ ଯାଇକି ଉଠିଥିଲା କେଜାଣି, ଘରର ଯେତିକ କାମ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ତ ସକାଳୁ ଉଠିକି ମୁଁ ଗାଧେଇ ପଡ଼ିଥିଲି। ଗାଧେଇ ସାରିଲା ପରେ ମୋର ଏତେ ଡ୍ରେସ୍ ତାର ଅସନା ହେଇକି ପଡ଼ିଥିଲା ଯେ, ତ ତାକୁ ସଫା କରିକି ଶୁଖଉ ଶୁଖଉ ଅଧ ଘଣ୍ଟାଟେ ହେଇଗଲା। ଭାଇ, ପିନ୍ଧିବା ଯେତେ, ପିନ୍ଧିକି ଷ୍ଟାଇଲ୍ ମାରିବା ଯେତେ ସହଜ ନା, ତାକୁ ସଫା କରି ସବୁ ଶୁଖେଇକି ଆଉ ଭାଙ୍ଗିକି ରଖିବା ବହୁତ କଷ୍ଟ। ତ ଆଜି ଆମର ବାର ଥିଲା, ତ ଆଇଁଷ ହବାର ନଥିଲା, କିନ୍ତୁ ମୋ ଅଜା କିଛି ଅଳ୍ପ ମାଛ ନେଇ ଆସିଥିଲା, କାରଣ ଆମେ 2 ଜଣ ଖାଇବାର ଥିଲା। ତ ମୁଁ ସେ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଯେହେତୁ ମାଛ ଆଜି ସାରୁ ଆଳୁ ପରିକି ତରକାରୀ ହେବ, ଆଜି ମୁଁ ଟିକେ ଅଲଗା ପ୍ରକାର ତରକାରୀ କରିବି ଭାବିଥିଲି। ତ ସେଥିପାଇଁ ମୁଁ ଏଠି ପରିବା ବସିକି କାଟି ନେଇଥିଲି। ତେଲ ପୁରା ତାତିଲା ପରେ ମୁଁ ଏଠି ମାଛ ତକ ଭାଜି ନେଇଥିଲି, କାରଣ ମୋତେ ମାଛ ଭାଜିନେ ବହୁତ ଡର ଲାଗେ, କାରଣ ସେ ଟିକେ ଫୁଟ ଫୁଟ ହୁଏ, ମାନେ ଛିଟକା ଚାରିଆଡ଼େ ପଡ଼େ। ତ ସେଥିଲାଗି ଯାହା ବି ହଉ, ମୋ ମାଛ ଭଜାଟା ପୁରା କମ୍ପ୍ଲିଟ୍ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋତେ ତ ଡର ମାଡ଼େ, ଆପଣଙ୍କୁ କ'ଣ ଲାଗେ କମେଣ୍ଟରେ କହିବେ। ମୋ ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇ ତମ ସହିତ କଥା ହଉ। ତାପରେ ଏଠି ମୁଁ ପରିବା କାଟି ଦେଇଥିଲି, ଦେଖିପାରୁଥିବେ, ପୁରା ସାଇଜ୍ କରିଦେଇଥିଲି। ତାପରେ କୋବି ତକ ଭାଜିକି ବାହାର କରିଦେଇଥିଲି। ତାପରେ ଏଇଠି ଆଳୁ, ମାନେ ଆଳୁ ଆଉ ସାରୁକୁ ପୁରା ସନ୍ତୁଳି ଦେଇଥିଲି। ତା ଦେହରେ ମୁଁ ଟମାଟୋର ବି ଆଡ଼୍ କରିଲେଇଛି। ତ ଆପଣମାନେ ଚାହିଁଲେ ଟମାଟୋକୁ ପରେ ବି ପକାଇ ପାରିବେ। ତା ଦେହରେ ମସଲା ପକାଇ ଭଲ ଭାବରେ କଷିକି ଏଠି ପାଣି ଦେଇ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ମାଛ ଆଉ ମଟର ଛୁଇଁ ଆଉ କୋବିକି ଭାଜିକି ରଖିଥିଲି। ତରକାରୀ ଫୁଟିଲା ପରେ ମୁଁ ଦେଇ ଦେଇଥିଲି। ତାପରେ ତରକାରୀର ମାନେ ରେଜଲ୍ଟଟା କିଛି ଏମିତି ହେଇଥିଲା। ତରକାରୀଟା ତ ଆଜି ଖାଇବା ପାଇଁ ମୋତେ ବହୁତ ଟେଷ୍ଟ ଲାଗିଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ତ ଆଜି ପାଇଁ ଏତିକି। ପୁଣି ତା ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ